ପିତାଦାସ ରାଉତରାୟଙ୍କର ଲେଖା ସେଥିରୁ ମଧ୍ୟ ସାର୍ ଦେଖୁଥିଲେ ଆମର ସୁନିଲ ସାର୍ ଦେଖୁଥିଲେ ଅନ୍ୟମାନେ ଦେଖୁଥିଲେ ସେ ବହି ବି ଅଛି ମୋ ପାଖରେ ବ୍ୟାଗ୍ରେ ଅଛି ବ୍ୟାଗ୍ ଏଇ ଯେଉଁ ବ୍ୟାଗ୍ ହେଉଛି ବନ୍ଧୁମାନଙ୍କର ସମ୍ପତ୍ତି ସମସ୍ତ ଡକୁମେଣ୍ଟ ଏ ବ୍ୟାଗ୍ରେ ଅଛି ହଜାର କହିଲେ ଆପଣ ବ୍ୟାଗ୍ କାହିଁ ଧରୁଛନ୍ତି କିନ୍ତୁ ଏଭ୍ରି ଡକୁମେଣ୍ଟସ ଇଜ୍ ହିୟର୍ ଯେ ଯେଉଁ ମୁହୂର୍ତ୍ତରେ ଯେକୌଣସି ସାର୍ ଚାହିଁବେ ସମସ୍ତ ତଥ୍ୟ ସମସ୍ତ ବିବରଣୀ ମୁଁ ତାଙ୍କୁ ଅନାୟାସରେ ଦେଖାଇ ଦେଇପାରିବି ସବୁ ତଥ୍ୟ ମୁଁ ରଖିଛି ଆଜ୍ଞା ତାପରେ ମୁଁ ବିଶେଷ ସମୟ ନେବା ପାଇଁ ଚାହୁଁନାହିଁ ତାର ଯେଉଁ ଜିଷ୍ଟ କହୁଛି ଆପଣ ଯେଉଁ ମନ୍ଦିର ଦେଖୁଛନ୍ତି ଗୋପୀନାଥ ମନ୍ଦିର ଏଇ ଗୋପୀନାଥ ସେ ରାଧାମାଧବ ମୂର୍ତ୍ତି ଆଣିଥିଲେ ବନ୍ଧୁବାନ୍ଧବପୁରୀରୁ ଯେଉଁଟାକି ପଦ୍ମାବତୀ ଶୋକରେ ଗୋପାଳ ବଲ୍ଲଭ ଦାସ ବରିଷ୍ଠ ଦରିଦ୍ର 600 ବର୍ଷ ତଳ କଥା ଏ ଯେଉଁ ଗୋପୀନାଥ ଇଏ ହେଉଛନ୍ତି ମଣିପୁର ଠାକୁର ଆଜ୍ଞା ଜଣେ ଆମ ନିକଟ ଗାଁ ଦେୱାନପଟଣା ଗାଁରେ କଡ଼ାକି ପରିଡ଼ା ସେ ଚାକିରି କରିଥିଲେ ମଣିପୁର ରାଜା ଅବସର ନେଲେ ସେତେବେଳେ ରାଜା କହିଲେ କଡ଼ାକି ତମେ କ'ଣ ଚାହୁଁଛ ମୋଠୁ ଯାହା ଚାହିଁବ ମୁଁ ଅଯାଚିତ ଭାବରେ ଦେବି ତାଙ୍କର ରାଜବାଟରେ ପୂଜା ପାଉଥିବା ତାଙ୍କର ଇଷ୍ଟ ଦେବତା ଗୋପୀନାଥ କଡ଼ାକି କୋଉଟାକି ଦୁର୍ବଳତା ଆସେ କିନ୍ତୁ ତାই ସୁନା ଦେଲେ ଗୋପୀନାଥ ଠାକୁରଙ୍କୁ ଦେଲେ ସେ ତାକୁ ଠିକ୍ ଭାବରେ ରଖିପାରିଲେ ନାହିଁ ଏବଂ ଏଠି ପୂଜା ପାଉଛନ୍ତି ଏବଂ ସେମିତି ଦୁଃଖରେ ପଡ଼ିଲେ ଆଣିଲା ପରେ ତାକୁ ଯେଉଁ ବିଚାର କରି ବିମର୍ଶ କରାଗଲା କ'ଣ ଅସୁବିଧା କାହିଁକି କିନ୍ତୁ ପଣ୍ଡିତମାନେ କହିଲେ ପୁରୀ ମୁକ୍ତି ମଣ୍ଡପ ବିରଜା ଗଣକମଣ୍ଡଳ ସେ ଏକ